ସମସ୍ତଙ୍କୁ ନମସ୍କାର। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ଖାଦ୍ୟ ପ୍ରକ୍ରିୟାକରଣ ପ୍ରଯୁକ୍ତି ବିଦ୍ୟା ତରଫରୁ ମୁଁ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ PMFME ଯୋଜନାର ଦକ୍ଷତା ବୃଦ୍ଧି କାର୍ଯ୍ୟକଳାପ ଅଧୀନରେ ଅଦା ଗୁଣ୍ଡ ପ୍ରକ୍ରିୟାକରଣ ଉପରେ ଭିଡ଼ିଓ ପ୍ରଦର୍ଶନ ଅଧିବେଶନ ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଦା ହେଉଛି ଏକ ବ୍ୟବସାୟିକ ମହତର ଏକ ମସଲା ଜିଞ୍ଜିବେରେସୀ ପରିବାରର ଅଟେ। ଏହା ସର୍ବପ୍ରଥମେ ଜଣାଶୁଣା ଭଣ୍ଡାର ମସଲା ମଧ୍ୟରୁ ଗୋଟିଏ। ଏହାର ଗୁଣବତ୍ତା ଏବଂ ସୁଗନ୍ଧ ପାଇଁ ଏହା ଲୋକପ୍ରିୟ। ଭାରତୀୟ ଆୟୁର୍ବେଦିକ ପ୍ରଣାଳୀ ଦ୍ୱାରା ଭଗବାନଙ୍କ ଆରୋଗ୍ୟକାରୀ ଉପହାର। ସମୁଦାୟ ବିଶ୍ୱ ଉତ୍ପାଦନର ପ୍ରାୟ 31% ଯୋଗଦାନ କରୁଥିବା ଅଦା ଉତ୍ପାଦନକାରୀ ଏବଂ ଉପଭୋକ୍ତା ହେଉଛି ଭାରତ। ଅଦାକୁ ବିଭିନ୍ନ ପ୍ରକାର ଉତ୍ପାଦରେ ପ୍ରକ୍ରିୟାକରଣ କରାଯାଇପାରେ। ଅଦାଠାରୁ ଡିହାଇଡ୍ରେଟ୍ ଅଦା, ଅଦା କ୍ୟାଣ୍ଡି, ଅଦା ପାଉଡର, ଅଦା ତେଲ, ଓଲିଓରେଜିନ୍ ଇତ୍ୟାଦି। ଅଦା ପାଉଡର ହେଉଛି ଶୁଖିଲା ଅଦା ମୂଳର ଏକ ଭୂମିଯୁକ୍ତ ରୂପ। ଏହା ମୂଳତଃ ଏକ ସିଜଲିଂ ଏଜେଣ୍ଟ ଭାବରେ ବ୍ୟବହୃତ ହୁଏ। ସାବୁନ ଏବଂ ପ୍ରସାଧନ ସାମଗ୍ରୀରେ ସୁଗନ୍ଧ ମିଶାଇବା ପାଇଁ ଅଦା ପାଉଡର ମଧ୍ୟ ବ୍ୟବହୃତ ହୁଏ। ଅଦା ଅମଳ ପତ୍ରଗୁଡ଼ିକ ହଳଦିଆ ହେବା ମାତ୍ରେ ଶୁଖିଲା ହେବା ପାଇଁ ଆମକୁ ଅଦା ଅମଳ କରିବାକୁ ପଡ଼ିବ। ଏହି ଶାରୀରିକ ପ୍ରକ୍ରିୟା ସାଧାରଣତଃ ଗଛ ଲଗାଇବା ପରେ 7-9 ମାସ ମଧ୍ୟରେ ଦେଖାଯାଏ। ଏହି ଅବଧି ଅଦା ପାଇଁ ସାଧାରଣ ଅମଳ ସମୟ ଭାବରେ ବିବେଚନା କରାଯାଏ। ତାଜା ବ୍ୟବହାର ପାଇଁ ଅଦା ରାଇସମ୍ ଗୁଡ଼ିକୁ 5 ମାସ ବୟସରେ ଅମଳ ହୋଇପାରେ, ଯେତେବେଳେ ସେମାନେ ଅପରିପକ୍ୱ ହୋଇଥାନ୍ତି, କାରଣ ଏହି ବୟସରେ ସେମାନେ କମ୍ ଫାଇବ୍ରସ୍ ଏବଂ ସାମାନ୍ୟ ସ୍ୱାଦ ସହିତ କୋମଳ। ଏହି ମୃଦୁ ସ୍ୱାଦ ରାଇସମ୍ 7 ମାସ ବୟସରେ କମ୍ ରସାତ୍ମକ, ଅଧିକ ଫାଇବ୍ରସ୍ ଏବଂ ଶକ୍ତିଶାଳୀ ସ୍ୱାଦଯୁକ୍ତ ରାଇସମ୍ରେ ପରିଣତ କରେ। ଶୁଖିଲା ଅଦା ପାଇଁ 9 ମାସର ପତ୍ର ଯାହା ହଳଦିଆ ହୋଇଯାଏ ତାହା ବ୍ୟବହାର କରାଯାଏ। ଆବର୍ଜନା, ଗୁଣ୍ଡ ଏବଂ ଚେରକୁ ବାହାର କରିବା ପାଇଁ ଅମଳ ହୋଇଥିବା ରାଇସମ୍ ଗୁଡ଼ିକ ସଫା କରିବା ଆବଶ୍ୟକ। ରାଇସମ୍କୁ ସଫା ସେନିଟାଇଜ୍ ପାଣିରେ 150 PPM ହାଇପୋକ୍ଲୋରିସ୍ ଏସିଡ୍ ସହିତ ହାତରେ ସ୍କ୍ରବ୍ କରି କିମ୍ବା ବ୍ରଶ ଦ୍ୱାରା ଧୋଇବାକୁ ପରାମର୍ଶ ଦିଆଯାଇଛି। ରାଇସମ୍ ଗୁଡ଼ିକ ସଫା କରିବା ଏକ ପାରମ୍ପରିକ ପଦ୍ଧତି ଦ୍ୱାରା ଅନୁସରଣ କରାଯାଏ। ରାଇସମ୍ ଗୁଡ଼ିକୁ 10 ମିନିଟ୍ ପାଇଁ ଫୁଟୁଥିବା ପାଣିରେ ବୁଡ଼ାଇ ଦିଆଯାଏ। ଏହି ପଦ୍ଧତି ଏନ୍ଜାଇମାଟିକ୍ ପ୍ରକ୍ରିୟା ନିଷ୍କ୍ରିୟ କରିବାରେ ଉପଯୋଗୀ। ବାଛିବା ଆକାର, ଆକୃତି, ଓଜନ, ପ୍ରତିଛବି ଏବଂ ରଙ୍ଗ ଅନୁଯାୟୀ ବାଛିବା ହେଉଛି ଏକ ପ୍ରକ୍ରିୟା। ତେଣୁ ଏହି ପ୍ରକ୍ରିୟାରେ ସମସ୍ତ କ୍ଷତିଗ୍ରସ୍ତ ଏବଂ ଆହତ ରାଇସମ୍ ଗୁଡ଼ିକ ଅଲଗା ହୋଇଯାଏ ଏବଂ ଆକାରର ସମାନତା ଉପରେ ନିର୍ଭର କରି ରାଇସମ୍ ଗୁଡ଼ିକୁ ପୃଥକ୍ ରଖାଯାଇଥାଏ। ସଫା ବାଦାମୀ ହଳଦିଆ ଉଜ୍ଜ୍ୱଳ ରଙ୍ଗର ଅଦାକୁ ପସନ୍ଦ କରାଯାଏ। ଚୋପା ଛଡ଼ାଇବା ରାଇସମ୍ ଗୁଡ଼ିକ ସଫା କରିବା ପରେ ଚୋପା ଛଡ଼ାଯାଏ। ଏହି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପରିପକ୍ୱ ରାଇସମ୍ ଗୁଡ଼ିକ ବାଉଁଶ ବାଡ଼ିରେ ସ୍କ୍ରାପ୍ କରାଯାଇଥାଏ, ଯାହା ଶୁଖିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, ଯାହା ଶୁଖିବା ପୂର୍ବରୁ ବାହ୍ୟ ଚର୍ମକୁ ବାହାର କରିବା ପାଇଁ ସୂଚିତ କରିଥାଏ। ଛୁରୀ ସହିତ ଗଭୀର ଛୁରା ମାଡ଼କୁ ତେଲ ଧାରଣକାରୀ କୋଷଗୁଡ଼ିକର କ୍ଷତି ନ ହେବା ପାଇଁ ଏଡ଼ାଇବା ଉଚିତ, ଯାହା ବାହ୍ୟ ଚର୍ମ ତଳେ ଅଛି। କାଟିବା ଅଦା ରାଇସମ୍ ଗୁଡ଼ିକ କାଟିବା ଦ୍ୱାରା ସମସ୍ତ ଶୁଖାଇବା ପ୍ରଣାଳୀରେ ଅଦା ଶୁଖିବା ସମୟ ଯଥେଷ୍ଟ କମିଯାଏ। ଅଦା ରାଇସମ୍ର ଆଙ୍ଗୁଠି ଅଲଗା ହୋଇ 5-50 mm ଲମ୍ବରେ ଆଙ୍ଗୁଠି କାଟି ଦିଆଯାଏ। ବିଭିନ୍ନ ଲମ୍ବ ଏବଂ ପୂରା ରାଇସମ୍ର ଖଣ୍ଡ ତୁରନ୍ତ ଓଜନ ହୋଇ ଶୁଖାଯାଏ। ଶୁଖାଇବା ଶୁଖାଇବା ହେଉଛି ଉତ୍ତାପ ଯୋଗାଇ ପୂର୍ବ ନିର୍ଦ୍ଧାରିତ ସ୍ତରକୁ ଆର୍ଦ୍ରତା ହଟାଇବା ପ୍ରକ୍ରିୟା। ଆର୍ଦ୍ରତା ମୁହୂର୍ତ୍ତ ଏବଂ ଉତ୍ତାପ ସ୍ଥାନାନ୍ତର ଏହି ପ୍ରକ୍ରିୟାର ଏକାସାଙ୍ଗରେ 2ଟି ଘଟଣା ଘଟେ। 3ଟି ପଦ୍ଧତି ଦ୍ୱାରା ଶୁଖାଇବା କାର୍ଯ୍ୟ କରାଯାଏ। ପ୍ରଥମ, ଖରାରେ ଶୁଖାଇବା। ଦ୍ୱିତୀୟ, ସୋଲାର ଟନଲ୍ ଡ୍ରାୟର୍, ଏକ UV ସ୍ଥିର ହୋଇଥିବା ସ୍ୱଚ୍ଛ ପଲିଥିନ୍ ସିଟ୍ ସହିତ ଆଚ୍ଛାଦିତ ହୁକ୍ ଗଠନ ସହିତ 2:3 ମିଟରରେ ଡ୍ରାୟର୍, ଯାହା 2 ମିଟର ଉଚ୍ଚତାର ଏକ ଶୁଖିଲା ଚାମ୍ବର ଅଟେ।
তৃতীয় যান্ত্রিক শুকাইবা পচাশ পঞ্চাবন ষাঠিয়ে এবং পঁয়ষঠি ডিগ্রি সেলসিয়াস তাপমাত্রায় নু সতের ঘণ্টা পর্যন্ত ক্যাবিনেট ট্রে ড্রায়ারে যান্ত্রিক শুকাইবা গ্রাইন্ডিং গ্রাইন্ডিং উৎপাদরে মূল্য যোগ করিবার এক পদ্ধতি হয়ে পারে অধিক পৃষ্ঠভূমি হেতু পিসা হয়েথিবা মশলা অস্থির তেলর ক্ষয় এবং শীঘ্র আর্দ্রতা গ্রহণ করে ফলরে তার স্বাদ নষ্ট হয়ে যায় প্যাকেজিং অদা গুণ্ডকু এক আর্দ্রতা প্রুফ এয়ার টাইট পলিথিন প্যাকেজরে প্যাক করা যায় প্যাকেজগুলিকু সিল করি লেবেল করিবা উচিত লেবেলর সমস্ত প্রযোজ্য উৎপাদ এবং সূচনা দেবা আবশ্যক উৎপাদর নাম ব্রান্ড নাম উৎপাদকঙ্ক বিবরণী উৎপাদন তারিখ লাইসেন্স নম্বর FSSAI লাইসেন্স নম্বর সমাপ্তি তারিখ বিষয়বস্তুর ওজন যোগ উপাদান ইত্যাদি সংরক্ষণ অদা পাউডার প্যাকেজগুলিকু সূর্যকিরণ ঠারু দূরে থিবা এক কার্ডবোর্ড বাক্সরে রাখিবা উচিত স্টোরেজ সফা শুষ্ক থন্ডা এবং কীটনাশকরু মুক্ত হেবা উচিত ଏହା ସହିତ ଆପଣ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନ PMFME ଯୋଜନା ଅନ୍ତର୍ଗତ ଅଦା ଗୁଣ୍ଡର ଭିଡ଼ିଓ ପ୍ରଦର୍ଶନ ପ୍ରକ୍ରିୟା ଦେଖିଛନ୍ତି ରାଜ୍ୟ UT ସରକାରଙ୍କ ସହଭାଗିତାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ ବିଦ୍ୟମାନ ମାଇକ୍ରୋ ଫ୍ରୁଟ୍ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକର ନବୀକରଣ ପାଇଁ ଆର୍ଥିକ ବୈଷୟିକ ଏବଂ ବ୍ୟବସାୟିକ ସହାୟତା ଯୋଗାଇବା ପାଇଁ ସମସ୍ତ ଭାରତ କେନ୍ଦ୍ର ସରକାର ପ୍ରଯୋଜିତ ପ୍ରାଇମ୍ ମିନିଷ୍ଟର ଫର୍ମୁଲାଇଜେସନ୍ ମାଇକ୍ରୋ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଯୋଜନା ଆରମ୍ଭ କରିଛନ୍ତି ।